ହଟବିଟ୍ ଡାଉନଲୋଡ଼୍ କଲା ପରେ ସେ ଆମକୁ ଏମିତି ଇଣ୍ଟରଫେସ୍ ଆସିବ। ଆସିଲା ପରେ କ'ଣ କରିବା? ଆମେ ଆକାଉଣ୍ଟକୁ ଯିବା ଉପରେ। ଆକାଉଣ୍ଟକୁ ଗଲା ପରେ ଆମେ ଆକାଉଣ୍ଟକୁ ଏଇଠି ଭେରିଫାଇ କରିବା। ଭେରିଫାଇ କେମିତି ହେବ? ନିଜର ଇମେଲ୍ ଆଇଡି ଦେବାକୁ ପଡ଼ିବ, ଫୋନ୍ ନମ୍ବର ଦେବାକୁ ପଡ଼ିବ। ଇମେଲ୍ ଆଇଡି ଦେଲେ ଆପଣଙ୍କ ଆକାଉଣ୍ଟ ଭେରିଫାଇ ହେବ। ତାପରେ ଆମେ ଖୋଲିଲା ପରେ ଆମେ କ'ଣ କରିବା? ଏମିତି ଆମର ଇଏ ମାର୍କେଟ କ୍ୟାପ୍ ବହୁତ ଚିପ୍। ହଟବିଟ୍ ଗୋଟିଏ ଏମିତି ଏକ୍ସଚେଞ୍ଜ, ଯେଉଁଟାକି ବହୁତ ଶସ୍ତାରେ କଏନ୍ ମିଳେ। ଆଉ ଏଇ ଶସ୍ତା କଏନ୍ ଆମେ କେମିତି ଜାଣିବା? ଦେଖନ୍ତୁ, ବହୁତ କଏନ୍ ଆର ଅଛି, ମାନେ ପୁରା 5000 କଏନ୍, ଯେଉଁଟାକି 100 ଟଙ୍କାରେ ବି ଆପଣ କିଣିବେ, ଆପଣଙ୍କୁ 1 କୋଟି ମିଳିବ। ଏତେ କଏନ୍ ଅଛି ଏଥିରେ। ତ ମୁଁ ଆପଣଙ୍କୁ ମୋ କଏନ୍ ଗୁଡ଼ା ଦେଖାଇ ଦେଉଛି। ଇଏ ହେଉଛି ଫଣ୍ଡକୁ ଯିବା। ଫଣ୍ଡକୁ ଗଲେ ଆମ କଏନ୍ ଦେଖାଇଦେବି। ଦେଖନ୍ତୁ, ବେବି ଡୋଜ୍ କଏନ୍, ସାଇତାମା ଇନୁ, ଆପଣଙ୍କର ଷ୍ଟାରଲିଂ, ୟୁଏଫଏ ଟୋକନ୍, ସିଞ୍ଜା କଏନ୍, ଲଭଲି ଆଟଲାସ୍। ଆପଣଙ୍କୁ ବହୁତ ଚିପ୍, ଏତେ ଚିପ୍ ମାନେ ଏଇଠି କଏନ୍ ମିଳେ, ଯେଉଁଟାକି ଆପଣ ବିଲିଭ୍ କରିପାରିବେନି। ଥରେ ଯଦି ଏଥିରେ 100 ଟଙ୍କା ବି ଯଦି ଆପଣ ଇନଭେଷ୍ଟ କରିକି ରଖିଦେବେ, ତାହେଲେ 5 ବର୍ଷ ପରେ ଆପଣଙ୍କର ସେ ପଇସାଟା 1000 ଗୁଣ ବି ହେଇଯିବ। ତ ସେଥିପାଇଁ ଆମେ କ'ଣ କରୁ? ଇଣ୍ଟରନ୍ୟାସନାଲ୍ ଏକ୍ସଚେଞ୍ଜକୁ ବି ଆକ୍ସେପ୍ଟ କରୁ। ଆଉ ଇଣ୍ଟରନ୍ୟାସନାଲ୍ ଏକ୍ସଚେଞ୍ଜକୁ ଆମେ ଯଦି ଆକ୍ସେପ୍ଟ କରିବା, ତାହେଲେ କ'ଣ ହେବ? ଆମେ ଚିପ୍ରେ ଯେଉଁ ଜିନିଷଟା ଇଣ୍ଡିଆନ୍ ଏକ୍ସଚେଞ୍ଜ, ଯେମିତି ହେଲା କଏନ୍ ବେସ୍ ହେଲା, ୱାଜିରେକ୍ସ ହେଲା, କଏନ୍ ଡିଏକ୍ସ ହେଲା, ଏମାନେ ଯେମିତି ନୂଆ କଏନ୍କୁ ଏତେ ଶୀଘ୍ର ଲିଷ୍ଟେଡ଼ କରିପାରନ୍ତି ନାହିଁ। ତ ସେଥିପାଇଁ ଆମେ କ'ଣ କରୁ? ଇଣ୍ଟରନ୍ୟାସନାଲ୍ ଏକ୍ସଚେଞ୍ଜକୁ ଆମେ ଯାଉ। ଆଉ ଏଇ ଇଣ୍ଟରନ୍ୟାସନାଲ୍ ଏକ୍ସଚେଞ୍ଜରେ ୟୁଏସଡିଟି ପେୟାରରେ କାମ ହୁଏ। ମାନେ ଆମେ ଡଲାର କିଣିବା, ଡଲାରକୁ ହଟବିଟ୍କୁ ପଠାଇବା, ତାପରେ ହଟବିଟ୍ରୁ ଆମେ କୌଣସି କଏନ୍ କିଣିପାରିବା। ତ ଆମେ ଜାଣିବା ଯେ ଆଗକୁ ମୁଁ ଆପଣଙ୍କୁ ଆହୁରି କହିବି ମୋ ନେକ୍ସଟ ଭିଡ଼ିଓରେ ଯେ ୱାଜିରେକ୍ସକୁ ହଟବିଟ୍କୁ ଆମେ, ୱାଜିରେକ୍ସ ଟୁ ହଟବିଟ୍କୁ ଆମେ ଡଲାର କିମ୍ବା କୌଣସି କଏନ୍ କେମିତି ପଠାଇବା, ଯେଉଁଟାକି ଆମକୁ ଚାର୍ଜ ବହୁତ କମ୍ ଦେବାକୁ ପଡ଼ିବ। ତ ସୋ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, ପ୍ଲସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।